ଏବେବି ଆଜ୍ଞା ଲେଖିକରି ଦେଇପାରିବେ ଯେ ଚାହିଁବେ ଆପଣମାନେ ଆଜ୍ଞା କ'ଣ ଆପଣମାନେ କୀର୍ତ୍ତନ ଗୀତ ମାନେ ଲେଖିକରି ନେଇପାରିବେ ତ ଏନ୍ତା ବହିଟା ଦେଖି ଯେନ୍ଟାକି ନୋବେଲ ପୁରସ୍କାର ଲାଗି ପଠାବ। ଆଜ୍ଞା ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫେର ଗୋଟିଏ ନୂଆ ଭିଡ଼ିଓ ନିକେ। ଗଲାଥର ତ ଦେଖିଲେ ବିଶିଷ୍ଟ କବି ତଥା ଲେଖକ ମନୋରଞ୍ଜନ ପ୍ରଧାନ ଆଜ୍ଞାଙ୍କ ସହିତ ଭେଟ ପଡ଼ିଥିଲା, ଆଉ ସେ ଅନେକ ସୁନ୍ଦର ସୁନ୍ଦର କୀର୍ତ୍ତନ ଗୀତ ମାନେ ଲେଖସନ୍, ଯେନ୍ଟାକି ବହୁତ ଫେମସ୍ ହେଇଛି କୀର୍ତ୍ତନ ଜଗତରେ। ଆଉ ଅନେକ କୀର୍ତ୍ତନ ଗ୍ରାହକ ମାନେ ଯେନ୍ମାନେ କି କୀର୍ତ୍ତନରେ ବହୁତ ନାଁ କମେଇଛନ୍, ହେନ୍ତା ଲୋକେ ତାଙ୍କନୁ କୀର୍ତ୍ତନ ଗୀତ ମାନେ ନେସନ୍, ଯେନ୍ତାକି ପ୍ରସିଦ୍ଧ କୀର୍ତ୍ତନ ଗାୟକ ଗୁଡ଼େଶିରାର ରଘୁନାଥ ବଗାର ଆଜ୍ଞା। ଆଉ ରଘୁନାଥ ଆଜ୍ଞାଙ୍କର ତ ବହୁତ ପ୍ରଶଂସା କରୁଥିଲେ ଆଜ୍ଞା, ଆଉ ମୁଇଁ ତାଙ୍କୁ ନିଜର ବଡ଼ ପୁଅ ବୋଲି ଭାବ୍ସି ବୋଲି କହୁଥିଲେ। ଆଉ ଆଜ୍ଞା ରଙ୍ଗୀନ କୀର୍ତ୍ତନ ବିଷୟରେ ଗୋଟେ ସୁନ୍ଦର କଥାଟେ କହିଛନ୍ ଏ ଭିଡ଼ିଓରେ, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଆଜ୍ଞାଙ୍କର ବୟସ 90 ବର୍ଷ ହେଲା ସତ୍ତ୍ୱେ ବି ବର୍ତ୍ତମାନ ବି ତାଙ୍କର ବୟସ ତୁଳନାରେ ତାଙ୍କର ଦେହ ବଢ଼ିଆ ସୁସ୍ଥ ଅଛେ, ଆଉ ସେଥିର କାରଣ ଯେତେବେଳେ ପଚାରିଥିଲେ ବହୁତ ବଢ଼ିଆ କଥାଟେ ଆଜ୍ଞା କହିଥିଲେ, ଏଇ ଭିଡ଼ିଓରେ ଆପଣ ଦେଖବାର୍କେ ପାଇବେ। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା, ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କୁ ନିକେ ସେୟାର କରିବେ। ଇହାଦିନି ରଙ୍ଗୀନ କୀର୍ତ୍ତନ ଆଉ ଦଣ୍ଡ କୀର୍ତ୍ତନ ଚାଲିଛି, ରଙ୍ଗୀନ କୀର୍ତ୍ତନ ବି ଚାଲିଛି ଆଉ ଦଣ୍ଡ କୀର୍ତ୍ତନ ବି ଚାଲିଛି। ଓ ଦଣ୍ଡ କୀର୍ତ୍ତନ ଆଗ ଚାଲିଥିଲା ଆଜ୍ଞା, ଓ ଦଣ୍ଡ କୀର୍ତ୍ତନ ଚାଲିଥିଲା ତ ଆମର କମ୍ ଗାଁରେ ବି କରୁଥିଲେ ଓ ଦଣ୍ଡ କୀର୍ତ୍ତନ ଆଜ୍ଞା, ଆଜ୍ଞା ସବୁଆଡ଼େ କରୁଥିଲେ ଆଜ୍ଞା। ଯେ ସମୟକେ କମ୍ ଗାଁ ଗୋଟେ ଗାଁ କଲେ କୀର୍ତ୍ତନ କଲେ ଏ ତାଙ୍କର କୀର୍ତ୍ତନ କେହି ନାଇଁ ଦେଖିଲେ ଆଜ୍ଞା, ଆଜ୍ଞା ହଁ ଉଦଣ୍ଡ କରୁଥିଲେ କିନ୍ତୁ କେହି ନାଇଁ ଦେଖିଲେ ଆଜ୍ଞା, ଆଜ୍ଞା ହଁ। ତ ମୁଁ ସେ ସମୟକେ ପଢ଼ାଉଥିଲି ବୋଲେ ଦେଖବାର କାରଣ ଭଲ ଗାଉଛନ୍ ବି ତ କାହା କରି ନାଇଁ ଦେଖିଲେ ସେମାନେ ଗୋଟେ ଗୋଟେ ସମ୍ବଲପୁରୀ ଗାଇ ନେଉଛନ୍ ଆରୁ ଫିଲ୍ମ ପଦେ ପଦେ ଗାଇ ନେଉଛନ୍, ସେଟା ରଙ୍ଗୀନ କୀର୍ତ୍ତନ ବୋଲି ସେମାନେ ସେଟାକେ ପସନ୍ଦ କରୁଥିଲେ। ତାର ଆସିଲି ଗାଁକେ ବୋଲି ତୁମଟା କେନ୍ଦ୍ର ଦେଖିଲେ ମୋ ପିଲେ ବହି ଯେନ୍ଟା ବଢ଼ବେ ମାନବ ବଡ଼ ତମଟା ଦେଖିବେ ଆଜ୍ଞା, ମାନବ ମାନବ ତ ଆଜି ଷ୍ଟାର୍ଟ କରବ ପାଇଁ ସେଟା ଦେଖିଲି ଏକା ମୁଇଁ ଯେନ୍ଟା ବଢ଼ବେ ସେଟା ଗାଇବ ବୋଲି ତ ଷ୍ଟାର୍ଟ ଦେଲେ ତାହାକୁ ଗୋଟେ ଦି ତୁମେ ଯେନ୍ ଜୟ ଜୟ ଶ୍ରୀ ଗୁରୁ ବାଞ୍ଛା କଳପ ତରୁ ଗଉଛ ଏଇଟା ନାଇଁ ଗାଉନି ମୁଇଁ ଯେନ୍ଟା ଦେଖିଛେ ଗୁରୁ ବନ୍ଦନା ସେଟା ଗାଇବ ତ ସେତିକି ଦେଖା ହେଲା। ଶରଣଂ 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 ଶ୍ରୀ ଗୁରୁ ଚରଣ ଶିବ ଶରଣଂ ଶିବ ଶରଣଂ ଶରଣଂ ଲକ୍ଷ୍ମୀନାରାୟଣ ଶରଣଂ ଶରଣଂ ଶରଣ ଏଇଟା ଗାଇ ଏଇଟା ଗାଇଲେ ଆର୍ ପହଲା ଯାଇକରି ଯେନ ଷ୍ଟାର୍ଟ କରେ କି ସବୁ ଲୋକ ହେଇଥା କା କରି ଏଇଟା ନୂଆ ହେ ସବୁ ଲୋକ ହେଇଛୁ ଏ ରଘୁନାଥ ଫେମସ୍ ହେଇଥିଲା ଏଇଟା ମହାନ ମସ୍କୁର କରେ ଆଜ୍ଞା କାଁ କରି ମତେ କହିଲେ ଆଗ ଇତ ମୁଁ କେନ୍ତା ଦେଇଦେଲି କେନ ଗଙ୍ଗା ପାଟି ଯାଇଥିଲି କେନ ଗାଁ ପାଟି ଏଇଟା ଗୀତଟା ଗାଇଲି ଏଇଟା କମଗା କମଗା ବୋଲି ଆଜ୍ଞା ହଁ କମଗାର ଗାହା ଗୋକର ମେଧା ବୋଲି ଗୋଟେ ଅଛି ସେ ବି ବହୁତ କିଛ ଚାଷ ପାଟି ଶିଖେଇଛି। ତ ଏଇ ରଙ୍ଗୀନ କୀର୍ତ୍ତନ ଉଦଣ୍ଡ କୀର୍ତ୍ତନ ଭିତରେ କାଣା ଡିଫରେନ୍ସଟା କାଣା ବୋଲି ଭାବୁଛନ୍ ଆପଣ, ଦୁଇ ଭିତରେ କାଣ ପାର୍ଥକ୍ୟ ଅଛି ବୋଲି ଭାବୁଛନ୍? ଓଜନ ଠିକ ରଙ୍ଗୀନ କୀର୍ତ୍ତନ ଭିତରେ ରଙ୍ଗୀନ ହଁ ରଙ୍ଗୀନ କୀର୍ତ୍ତନ ହେଉଛି ଏ ମାନେ ଗୀତ କେ ରଙ୍ଗୀନ କରିବେ ବୋଲେ ନାନା ରକମ କରିବେ ଆଜ୍ଞା, ଫିଲ୍ମ ସୁର ସାଇଟ ପଡ଼ବା ନାଇଁ କେ ନାନା ରକମ କରିବେ ସେଟା ହେଉଛି ତ ଆର୍ ନାନା କିସ୍ମ ନାଚିବେ ଆଜ୍ଞା, ନାନା କିସ୍ମ ବାଜନା ବାଜ ଆଜ୍ଞା ଏଇଟା ହେଉଛି ରକ୍ଷା। ଉଦଣ୍ଡଟା ହେଉଛି ଏମାନେ ପ୍ରେମ ସେ ଗାଇବେ ଆର୍ ସିଧା ସାଧା ଗାଇବେ ଆର ଭାବରେ ଗାଇବେ ଆର୍ କାନ୍ଦେବେ ଏଇଟା ଉଦଣ୍ଡ କୀର୍ତ୍ତନ ଆର୍ ଜୋର ସେ ନାଚିବେ ଆଜ୍ଞା। ଉଦଣ୍ଡ କୀର୍ତ୍ତନ ତ ଇହାଦେ ଦେଖା ନା ଦେବା ଆଉ ଧୀରେ ଧୀରେ ଲୋକମାନେ ରଙ୍ଗୀନ କୀର୍ତ୍ତନ କେ ବେଶୀ ପସନ୍ଦ କରି ବସିଲେନ, କାଣ କହିବେ ଏ ବିଷୟରେ ଆପଣ? ରଙ୍ଗୀନ କି ନାଇଁ ନଚା ଡେଗା ରଙ୍ଗୀନ କେ କାଣା ବଢ଼ବା କେ କାଣା ବଢ଼ବା
ଏଟା ନାମକରଣ ଏଟା ରଙ୍ଗୀନ ଗୋଟେ ଅଲଗା ଅଛେ ଛବି କୀର୍ତ୍ତନ ବସନ କେ ଏଟା ହଉଛି ଡିସ୍କୋ ଡିସ୍କୋ ଡ୍ୟାନ୍ସ ଡିସ୍କୋ ଡିସ୍କୋ କୀର୍ତ୍ତନ ଆଜ୍ଞା ଏମାନେ ସମ୍ବଲପୁରୀ କେ ଗାଁ ଥରେ ପଚରା ଯାଇଛି ରଘୁନାଥ କେ ପଚରାବେ ରଙ୍ଗୀନ କୀର୍ତ୍ତନ ସ୍ୱର ତ ଅଲଗା ଅଛି ତୁମେ ସମ୍ବଲପୁରୀ ଗୀତ ଇତ୍ୟାଦି ଇତ୍ୟାଦି ବାଜେ ଗୀତ କେନ୍ତା ଗାଉଛ କୀର୍ତ୍ତନ କୀର୍ତ୍ତ ଅଲଗା ହଏ ତ ଇଏ କହିଲେ ଜାଣିଲେ ତାପରେ ମୋତେ ପଚାରିଲେ କୀର୍ତ୍ତନ ପଇବେ ଭଗବାନଙ୍କର ନାଁଟା ସବୁବେଳେ ପବିତ୍ର ଆଉ ଯେମିତି ନାଁ ଧରିଲେ ସେଟା ସେଥିରେ ଲାଭ ଅଛି ତ ଆଧୁନିକ ପିଲାମାନେ ଭଗବାନଙ୍କ ନାଁ ଧରବାର କେ ନା ଚାହ ଯେନ୍ତା ଛୁଆମାନଙ୍କୁ ପିତା ଉଷ ଦେଲେ ନା ଖାଣ କିନ୍ତୁ ସୁଗର କମ୍ପ୍ଲିଟ କରି ଖାଇବେ ସେନ୍ତା ଆଜିକାଲି କି ଚିନ୍ତା ଲେଖା ହେଉଛି ଯେନ୍ତାକି ପିଲାମାନେ ଇଚ୍ଛା ନାଇଁ ଥିଲେ ବି ଶୁଣିବେ ସୁଗର କମ୍ପ୍ଲିଟ କରା ହେଉଛି ତ ଫିଲ୍ମ ସୋଟ କି ସମ୍ବଲପୁରୀ ଦେଇଗଲା ସେମାନେ ଇଚ୍ଛା ନଥିଲେ ବି ଭଗବାନଙ୍କ ନାଁ ଶୁଣିବେ ତ ଇଚ୍ଛା ନଥିଲେ ବି ଭଗବାନଙ୍କ ନାଁ ତ ଶୁଣିବେ ଭୁଲରେ ଶୁଣନ୍ କି ଭଲରେ ତାଙ୍କର ଉପକାର ଅଛି ତାଙ୍କର ଆଗ୍ରହ ବି ସେ ଫିଲ୍ମ ସୋରରେ ନାଚୁଛନ୍ ହେଲେ ଭଗବାନଙ୍କ ନାଁ ହିସାବରେ ବି ନାଇଁ କି ଭକ୍ତି ଲାଇନ୍ ନେଇକି ପଲେଇ ଯାଉଛନ୍ ହଁ ଭଗବାନଙ୍କୁ ବିଶ୍ୱାସ କରି କରି ତୁମେ ଯେତେ କର ନିଶ୍ଚେ ଲାଭ ଅଛି ମୋର ଭଗବାନଙ୍କର ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ମୁଁ ଯେତିକି ବିଶ୍ୱାସ ହେତ ନକଲି ବିଶ୍ୱାସ ନାହିଁ ଯେଟା ଭଗବାନ ଚାହିଁବେ ସେଟା ହିଁ ହେବ ଜଣେ ଲେଖକ ଲେଖୁଥିଲେ ଆମେ ପଢ଼ୁଥିଲୁ ମଣିଷ ଚେଷ୍ଟା କରାଇ ସେଟା ଫଳରେ ତାହାର ଅଧିକାର ନାହିଁ ଦହି ବିଷକତି ପିଟା ହେତ ଭଗବାନ ନା ଚାହିଁବା କିଛି ହୁଏ ନାହିଁ ମୁଁ ଥରେ ପଇସା ଲାଗି ବୁଲୁଥାଏ କାହିଁ ନା ପାଉଥାଏ କିଛି ନାହିଁ ଜଣେ ହଲ ଜୁତୁଥାଏ ରାଗାଳ ପାଣିର ବାଟେ ସେ ବେଳା ତୁମେ ତ ଆଜ୍ଞା ଭଗବାନ ଭଗବାନ ମୋର ସହ ମୋତେ ଭୋଗ କରୁଛି ଖାଇବାର ବେଦବାର ମୋତେ ଦିଅ ତ ପାଞ୍ଚ ଟଙ୍କିଟେ ହେଲା ଯେ ମୋର ତ ପଇସା ନେଲା ଭଗବାନ ବଡ଼େ ଦେଶୀ ଏ ସମୟକେ ରଘୁନାଥ ଆଉଥିଲା ସେ ଆଡ଼ୁ ସେଦିନ ଏକାଦଶୀ ତ କୋଦେଲ ସନ୍ତରା ଏସବୁ ଭୋଗ ଲଗାବାରକେ ଆଡ଼ ଥିଲା କାହାକେ ଭୋଗ କରିଛେ ଭଗବାନ ଆଦେ ପଠାଇ ନେଇଛନ୍ ଏଟା କୋଦେଲ ସନ୍ତରା ଖା ତାଙ୍କର ମାଧ୍ୟମରେ ପହଞ୍ଚି ଗଲା ବନ ଆଜ୍ଞା ଭଗବାନ ଚାହେଲେ ସବୁ ହେବା ତାପରେ ଆମେ ଯାଉଛନ୍ତି ମୋତେ ବାଟା ଡୁବେଟ ପଟେ ଗାଁଟି ଅଛି ଗାଁ ମାଇକିରାବାରେ ସେଠୁ ଶେଷ ଯାକେ ଚାରି ଆଠଣି କଳି ସେ ରୋଡ଼ରେ କେଦାରଣ୍ଡ ପଡ଼ିଛି ଆଠଣି କରି ଯିବୁ ଭାଇଜିମାନେ ଗାଉଛନ୍ତି ଉଣାଅଶୀ କେନ୍ତା କରି ଦରକାର ଅଛି ବି ନା ପିଲା ତାଙ୍କୁ ହୁଏନି ହରେ ଟଙ୍କା ମାନେ ଆଠଣି ମାନେ ପଡ଼ିଛି କାକଡ଼ି ନ ଉଣାବାର ଭାରି ତୁଇ ଉଣାବୁ ବେଲ ଉଣାବୁ ଭୋପା ମୁଁ କାକଡ଼ି ଉଣାତି ବେଲା ଚାରେ ସେ ପାଇଯାଇ ପାରେ ପରେ ତୁମେ ନିଅ ଗୁରୁ ବେଲେ ସବୁ ଗୁରୁ ବୋଲେ ଏରିଆରେ ଜାନ ଆପଣଙ୍କୁ ଗୁରୁ ବୋଲି ତାମାନେ ଜାଣିଥିଲେ ନାଇଁ ଆଜ୍ଞା ତୁମେ ନିଅ ଗୁରୁ ଆଜ୍ଞା ସେଟା ପ୍ରାୟ ତିରିଶ ଚାଳିଶ ଟଙ୍କା ଥିଲା ଆଜ୍ଞା ତ ଭାଇଝିମାନେ ଯେନୁ ଯେନ୍ଟା ପାନ୍ ଗୁଡ଼େ ସେରାର ବାଟେ ସବୁ ମତେ ଦେଇ ଦିଅ ଏଟା ଗୁଡ଼ ନେବେ ତ ଆଜ୍ଞାଙ୍କର କୌଶଲୀ ଜ୍ଞାନ ବୋଲି ଯେନ୍ ବହିଟି ଅଛେ ମୁଇଁ ପଦେ ଟିକେ ପଢ଼ୁଛେ ଟିକେ ଆଜ୍ଞାଙ୍କର ଲେଖା ଟିକେ ଶୁଣୁନ୍ ଆପଣମାନେ କୌଶଲ ମୁଲକର ଅସଲି ଜ୍ଞାନ ସୁର କରିଥିବ କରି ଧ୍ୟାନ ନିପନିଆ ମାଟିର ଇଟା ପେନ୍ ପଏଟ କରିଥିଲେ ମିଲ୍ବା ମେନ୍ ହୋଇ ନାଇଁ ପାରେ ସଟା ବଟା ସିଧା ବାଟ ଦେଖାବା ଇଟା ଧନ ଲାଗି ପାଠ ପଢ଼ା ଧନ ନେଥିଲେ ପଢ଼ାବି ବେଡ଼ା ତ ଏନ୍ତା କି ସମୟ ଆଜ୍ଞା ବହୁତ ସୁନ୍ଦର ସୁନ୍ଦର ବହିମାନେ ବି ଲେଖିଛନ୍ କୌଶଲୀ ଜ୍ଞାନ ବହି ଛାଡ଼ିକରି ଆଉ ବି କେନ୍ କେନ୍ ଲେଖିଛନ୍ ଏଇଟା ସମ୍ବଲପୁରୀ ଚାଣକ୍ୟ ନୀତି ବେଲେ ବି ଚଲବା ଏଇଟା ବହୁତ ଭଲ ଲେଖା ହେଇଛି ଆଜ୍ଞା ବହୁତ କିଛି ନୀତି ଶିକ୍ଷା ଅଛି ନାଇଁ କି ଆଜ୍ଞା
ବହୁତ ଅଛେ ଫେର ଦେଇପାରେ ତାହାକେ ବହୁତ ଉପକାର ହେବା। ଆଚ୍ଛା ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବରଗଡ଼ର ପ୍ରିନ୍ସିପାଲ ଥିବେ, ସେ ବୋଇଲେ ଥରେ ମୋତେ ଡକାଇ ପଠାବେ। ଏଇଟା ହେଲା ଡକାଇ ପଠାବେ ଯେ ବରଗଡ଼ରେ ଗୋଟେ ଲେକ୍ଚରର ଫେୟାର୍ୱେଲ୍ ମିଟିଂ ହେଉଥିଲା, ତ କମ୍ବାର ସବୁ ନାଟ ଆଉ ଗୀତ ସବୁ କିଆ, ତ ସେ ବୋଇଲେ ଏଇ ଫେୟାର୍ୱେଲ୍ ମିଟିଂରେ ସବୁ ପିଲାମାନେ ଗୋଟେ ଗୋଟେ ଗୀତ ଗାଇବ ବୋଇଲେ ସବୁ ଗୀତ ଗାଇଯାଏ। ତ କେସାଇ ପାରେ ଚୂଡ଼ାମଣି ରଥ ବୋଲି ଜଣେ ପଢ଼ୁଥିଲେ, ଇହାଦେ ଏଇଟା ସାଂସ୍କୃତିକ ଲେକ୍ଚର ଭଟଲେଟ ପଢ଼ୁଥିଲେ, ତ ସେ ଗାଁରେ ସେ ଗାଁରେ ଗୀତଟି କୃଷ୍ଣଙ୍କୁ ବିଦାୟ ଦେଲା ବେଳକେ ଗୋପୀମାନେ ଯେନ୍ ଗୀତଟା ଗାଇଥିଲେ ସେ ଗୀତଟା ଗାଇଥିଲେ। ସେ ଗୀତଟା ହେଉଛେ ଥରେ ପଛକୁ ଅନାଇ ଯାଅ ମଥୁରା ହେ ବଂଶୀ ବଦନ, ଏଇଟା ଗାଇଲେ କି ଲେକ୍ଚର ପ୍ରିନ୍ସିପାଲ ବେଳେ ଏଇଟା କେନ୍ ଗାଁର ଆଉ ଏତେ ନାଇଁ କେସାଇ ପାରେ ଏ ଗୀତ କେନ୍ ପାରିବ କଙ୍ଗାର କଙ୍ଗାର କହୁଥିଲା ଗୀତର ଯେ ଏତେ ଏଇଟା ଆମର ଗୁରୁ ଗୀତ ଆଜ୍ଞା, ତୁମର ଗୁରୁ କିଏ ଏଇଟା ମନୋରଞ୍ଜନ ପ୍ରଧାନ କେଳିଏ ନା ଧରସି ମୋତେ ମନୁଆ ମନୁଆ ବଡ଼ବ। ଆପଣଙ୍କର ଆଉ କିଏ କିଏ ଶିଷ୍ୟ ମାନେ ଅଛନ୍? ଆପଣଙ୍କର ଶିଷ୍ୟ ମାନେ ଆଉ କିଏ କିଏ ଅଛନ୍? ଶିଷ୍ୟ ମାନେ ରଘୁନାଥ ବଗାର ଯେନ୍ତା ଗୋଟେ ଆଜ୍ଞା ଅଛନ୍, ଏ କୀର୍ତ୍ତନ ର କୀର୍ତ୍ତନ ର ବି ଆଉ ବି କେନ୍ କେନ୍ ଶିଷ୍ୟ ମାନେ ଅଛନ୍? ଶିଷ୍ୟ ରଘୁନାଥ ବଗାର ଆଜ୍ଞା, ଗୋଟେ ଥିଲା କମଲ ଭୋଇ, ଆଉ ଗୋଟେ ରାଜୁ ପ୍ରଧାନ, ଇଆଡ଼ ଫୁଲମାଳ ଭୋଇ, କେତେ ଟଙ୍କା କରିବେ 500-600। ଭୀମା ବୋଲି କରି ଗୋଟେ ଅଛି, ଏଇଟା 500-600 ଅଛନ୍। ତ ସବୁଠୁ ଭଲ ମାନେ ରଘୁନାଥ ଆଜ୍ଞା, ବହୁତ ସମ୍ମାନ ଦେଶନ ଆପଣଙ୍କୁ ନାଇଁ ସେ ଆର କୀର୍ତ୍ତନ ତ ଜିନିଷ ଗୁରୁ କେନ୍ ନା ମାନ ନା ଆଚ୍ଛା ମୁଇଁ ଭୋକା ମରୁଥିଲା ବୋଲି କେସାଇ ପଣ୍ଡିଆ ଡାକିଥିଲେ ମୋତେ, ଆର ସବୁ ଭାଇ 20 ଦେଇଥିଲି, ଆର ସେଟିକେ କରେ ଯେ ଭଲ ମାନୁଥିଲେ, ଆର ସେମାନେ ବହିନି ଆମର ଯେନ୍ତା ନା ହେବା ସେନ୍ତା କରିଦେ ବୋଲି ହେବା କୀର୍ତ୍ତନ ଭଲ ପଡ଼େ। ହଁ ସେ ସମୟ ସମ୍ବଲପୁରର ଗୋଟେ ବାଇକିନିଆ କୀର୍ତ୍ତନ କରୁଥିଲେ, ଇହାଦେ ତ ବାଇକିନିଆ କୀର୍ତ୍ତନ ସେ ସମୟ ସମ୍ବଲପୁର ଜଣେ କରେ, ତ ସେ ଯେନିକେ ଯାଉ ତାହାକେ ଗାଁରେ ରହିକରି ତାହାକେ କୀର୍ତ୍ତନ କର କେସେ ପଡ଼ିଆ କରି ଯିବା ଆଜ୍ଞା ସେ ବାଇକିନିଆ ହେଉଛି ଯିବା କେତେ କରମା ଚାଲ ତୁମେ ଯଦି ସେ ଆ ଯଦି କୀର୍ତ୍ତନରେ ଛାଡ଼ି ନେଲା ମନୋରଞ୍ଜନ ନୁହେଁ ଏଠି ତାହେଲେ ଟ୍ରେନିଂ ଦେବେ ଗଲ ଗଲକେ ସାର ଗାଁ ରଖିଛନ୍ ସବୁଆଡ଼େ ବାଡ଼ି ଧରି କରି ଆମେ କୀର୍ତ୍ତନରେ ନବଡ଼ କରା ବୋଇଲେ ଯେ ତୋରା ବାଡ଼େ ବୋଇଲେ ଏଇର କରେ ନ ପାର ଆଜ୍ଞା ସେ ଦୁଇଆକେ ଯାଅ ବୋଇଲେ ମୁଁ ବୋଇଲି କେସାଇ ପାରେ ଇନ କରବା ତ କରବା ନନ ବାପାସ କେସାଇ ପାରେ ଯିବା ସିଆଡ଼କେ ନାଇଁ ଦେଖ ତୁମର ଇଚ୍ଛା ହେବେ ତାହା କର। ତ ସେ ଗୀତ ମୁଁ ସଜାଇଛି ସେ ଯେନ୍କେ ଯେ ସେ କାକା ଗୀତ ଗାଉଛି ଆଉ ଯେଉଁ କାକାଟା ଗାଇବା ତାଟା ଫେକ ଏଇଟା କରାଯାଏ। ତ ସେ ଆମେ ପାଶ କରୁ ସେ ସମୟକେ ସେ ଗାଉଥାଏ ଆରେ ବାବୁ ଶ୍ୟାମ ଘର ତୁ ଗଲେ ବଡ଼ ଭୁବ କାହା ମୁଖ ଏଇଟା ଗାଇଲା। ତୁ କେସେ ପଡ଼ିଆ ଏଇଟାକେ 4 ସ୍ୱରରେ ଶିଖାଇଛେ ସବୁ ସେ 4 ସ୍ୱର, ତ ସେ ଗାଉଛି ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମୁଁ ଭୁବନ କାହା ମୁଖ ଅନାଇ ବଞ୍ଚିବି କେ ସେଇପଟେ ଗାଇଲେ ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମୁଁ ଭୁବନ କାହା ମୁଖ ଅନାଇ
तो ठीक अच्छे आज्ञा कथबार्ता है बहुत भल लगे आपंगे भेट पड़नी जे तो आपको के मुझे आसीचे आप ये ग्राहक मैंने प्रचार कर बयस 90 हला बयस 90 हला न फिर भी आज्ञा चला बुला करी पारु जन बहुत बढ़िया आ एबे भी आज्ञा त माने लेखी करी दे परबे जे चाहेबे आपन माने आज्ञा कोन आपन माने कीर्तन गीत माने लेखी करी नहीं परबे आ आपन 90 बरस हला में बहुत बढ़िया अछन कारण काना 90 बरस हला न फिर भी बढ़िया चला बुला करु जन आजकल लोग तो 40-50 बरस हला परे यार सेड हे जन बीमार सब आश्चर्य कथा होछ डॉक्टर बैठे हां ब्लड प्रेशर टा गोटे बेमार दुश्चिंता ब्लड प्रेशर दुश्चिंता नहीं संसार भासी गल कि सब मरी गल चिंता न कर चिंता करी करी भी तो किछ लाभ नहीं संसार जाके अच्छा मोर जेति शिक्षक थे सांग थे सब मरी गले शिक्षक बर्ष न मुई पढ़ला बल के मोर सा मैट्रिक मो सा जुड़े पिला रोते आठ क्लास पढ़ाते से बारे बरगड़ सेवेन्थ सर्जन थे सी कार घास से डाक्तर कान आर गोटे आमेरिका अच्छे जोगेश रथ आर गोटे बेहरा डाक्टर जन थे आर गोटे से मंत्री जन थे कुर्पा भाई ये मैंने मैंने मो सागर रहु थे मतलब मेन है देह असुस्थ होवार मेन रीजन है हेडा चिंता नहीं के चिंता लगी बोली लोग है के ता माने बीमार समार पड़ी यूज हम चिंता नहीं अपन चिंता नहीं करवा बोली यहाँ दिनी भी स्वस्थ हो चिंता कहते बदल रहे हैं का कर जहा चिंता कर जहा कर जनता तो हबार कथा सियोर हबा तो इन गोटे शिक्षा मिलला आज्ञा कनु जे चिंता कले भी किछि लाभ नै न थार मृत्यु टा है सत्य हां मृत्यु सत्य है जे कोनो से प्रकार मृत्यु हबा सच्चे टा गोटे चिंता कर पारो तो चिंता करे तो किछि लाभ नै न तो के चिंता करी मा जत के दिन बची छु ठीक करी छी हां आइया मनुष्य प्राणी टे कि कौन सी जिनिस जन्म हमें कभी मरवा कान करवा भगवान लागू ठीक कर हिसाब है पूरा विश्वास प्रिंसिपल पूर्णचंद्र महापात्र चूड़ामणि रथ के मोर डेके पठाई थी चूड़ामणि रथ टा किए चूड़ामणि रथ गोटे छात्र बरगढ़ कॉलेज पढ़ाऊला किन कॉलेज किन कॉलेज रे पंचायत कॉलेज पंचायत आइया हां तो सरो कर फेरेड बेटे के रे आइया सब पिला को गीत गुटे रखा गाबार के पढ़वा बैठ आइया तो छोड़ा मने रथ
ଗୋଟେ ଗୀତ ଗାଇଲେ କୃଷ୍ଣ ଯେ ସମୟ ମଥୁରା ଗୋଟେ ଗୋପୀ ମାନେ କାଣା ପାଇଲେ ସେ ଗୀତଟା କେବେ ଥରେ ପଛକୁ ଅନାଇ ଯାଅ ମଥୁରା ହେଇଛି ବଡ଼ ଧର ଏ ଗୀତ ଗାଇଲେ କି ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପାଇଲେ ହରେ ତୁ କେନ ଗା କେସାଇ ପାଇଲେ ଏ ଗୀତ କେନ ପାଇଲୁ ଏଟା କମକାଣ୍ଡ କମକାଣ୍ଡ କହୁଛେ ଯେ ନା ଆମର ଗୁରୁଟା ତୁମର ଗୁରୁ କିଏ ମନୋରଞ୍ଜନ ପଦ ଯାହା କେଳେ ନା ଧରସି ମନ ଆମର ବୋଲେ କାଲକେ ଡାକି ଆଣୁ ତାହାକେ ମୋର ଦେଖବାର ଇଚ୍ଛା ହଉଛି ସେ ହଉଛେ କମକାଣ୍ଡ ଗୌରବ ତାହାକେ ମୁଇଟା ଦେଖବାର କାଲକେ ପରୀକ୍ଷା ହେବା ଯାଇକା ପରୀକ୍ଷା ହେଲେ ବି ଡାକି ଆଣିବୁ ପରୀକ୍ଷା ବନ୍ଦ କରିନେବେ ବୋଲି ତାର ଆରେ ଯେ ନାଇଁ କଲା ମୋର ଅବସ୍ଥା ସାଂଘାତିକ ଯାଉ ଆଜ୍ଞା ହରେ ଇନ୍ତା କରି ଯିବି କେତେ ଯାଉ ତାରୁ ସେ ପଇସା ପୋଷି ହେଇଥିଲା ଟିକେ ସାନ ପଇସା କରେ ଦାଦା ପରୀକ୍ଷା ଷ୍ଟାର୍ଟ ହେଇଥିଲା ଗଲୁ କି ପରୀକ୍ଷା କେ ପ୍ରିନ୍ସିପାଲ ବାହାରୁଛେ ମୋତେ ଦେଖିଲେ କି ପଡ଼ି ହରେ ମନୁଆ ତୁ ଇନ୍ତା ଦିଶୁଛୁ ଆ ଏ ପରୀକ୍ଷା ବନ୍ଦ କରିଦିଅ ଗୋଟେ ପରୀକ୍ଷା ଏ ଘଣ୍ଟା ବନ୍ଦ କରିଦିଅ ପେପର୍ ବାଣ୍ଟିଥିଲେ ନ ବନ୍ଦ କରିଦେଲି ତାର ଗୋଟେ କାଇଁ ତୁ ଇନ୍ତା ଦିଶୁଛୁ ତୁଇ ପ୍ରିନ୍ସିପାଲ ହେବାର କଥା ମୁଇଁ ହୋଇଛେ ବସ୍ ମୋର ସେଟ ନାଇଁ ବସବ ତୁ ଦିନେ ହେଲା ମୋର ସେଟ ବସ ତାର ବସିଲେ ଲେକ୍ଚରର ମାନେ ଦେଖୁଛନ୍ ହଁ ତତେ କାଁ କରି ଡକାଲି ସ୍ୱର୍ଣ୍ଣ ବେଲେ ତୋର ଅବସ୍ଥା ଇନ୍ଦା କେନ୍ତା ହେଲା ଏଡ଼ି ବଡ଼ ଲେଖ କମଳ ଗୌରବ ବଢ଼ୁଛେ ତୋର ଅବସ୍ଥା ମୁଇଁ ସୁଧୁରାଇବି ହଁ ମୋର ଗୋଟେ କବାଟେ କହିଲି କ'ଣ ମୁଇଁ ଚାରିଟା ନାଟକ ଲେଖିଛେ ଯେ ଲୋକ ଦଉଛା କର ବନେଇକି ଯେ ନା କରବା ତୋର ଟିକେ ଲୋକ ପଇସା ଦେଇକରି କେନ୍ତା ନେଇଯାଉଛନ୍ ଏଥିରେ କାରଣ କାଣ ପୂର୍ଣ୍ଣଚନ୍ଦ୍ର ଆଜ୍ଞା କହିଲେ ପୂର୍ଣ୍ଣଚନ୍ଦ୍ର ଆଜ୍ଞା କହିଲେ ଏଇଟା ହଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଆଜ୍ଞା ହଁ ସେ ଆଜ୍ଞା କେନ ଗାଁର ସେ କମଗାଁ କମଗାଁର ଆଜ୍ଞା ହଁ କମଗାଁ ଯେ ସଭେ ତୋର ଟିକେ ପଇସା ଦେଇକରି ନେଇ ଆଉଛ ଆର୍ ମୁଇଁ କର କର ବୋଲେ ନପାଇ ସେ କାରଣ ଅବସ୍ଥା ତୋର ଅବସ୍ଥା ସେଥିରେ ବହିଟା ଦିଅ ପରୀକ୍ଷା ଚାଲିଛି ସାତ ଦିନ ଯାଉ ତ ସେ ବହି ଫେର ଡକାଇ ଡକାଇ ପଠାବେ ପଢ଼ବୁ ଆର୍ ବତାବୁ ବେଶ ତୋର ଅବସ୍ଥା ସୁଧୁରାଇ ବେଶ ବୋଇଲେ 5000 ଟଙ୍କା ଦେଲେ ନେଇ ତୋର କପଡ଼ା ଟଙ୍କା ଘେ ନେବ ଏଇଟା ଯା ଆର୍ ଫେର ଆଇବୁ ଏନ୍ତା ଆମାଉଣ୍ଟ କାରଣ ଆଇବୁ ଦେଲେ 5000 ଆର୍ କରେ ସାତ ଦିନ ଗଲା ସାତ ଦିନ ଗଲା କାରଣ ଯିବେ ସାତ ଦିନ ପରେ ସେ ଏକ୍ସପାୟାର ବଢ଼ିଗଲେ ବୋଇଲେ ଏଇଟା ଭଗବାନଙ୍କର ଇଚ୍ଛା ଭଗବାନଙ୍କର ସେ ବଢ଼ିଗଲେ ହଉ ସେଠି ତ ଭଗବାନ ନା ଚାହିଁଲେ କଦାପି ନା ହଏ ସେମର ଅବସ୍ଥା ସୁଧୁରାବାର ନେଇ ଚାହୁଁଛେ କିନ୍ତୁ ଭଗବାନଙ୍କର ଅବସ୍ଥା ସୁଧୁରାବାର ନେଇ ଚାହିଁଲେ ସେ ନିଜେ ଖରାପ ହେଇଗଲେ ଆଚ୍ଛା ଆର୍ ଗୋଟେ କହିଥିଲେ କଥା ତୁ ଇନ୍ତା ବହିଟା ଦେଖ ଯେନ୍ଟାକି ନୋବେଲ ପୁରସ୍କାର ଲାଗି ପଠାବ ଲେଖିଛେ ବୋଲି ଶାନ୍ତିର ସରଣୀ ବୋଲି ଗୋଟେ ବହି ଲେଖିଥିଲି ଯେ ପୃଥିବୀ କେତେ ଶାନ୍ତି ଏଇଟା ମୁଁ ଇଂଲିଶ ଟ୍ରାନ୍ସଲେଟ୍ କହିଦେବି ଆର୍ ପଠାମା କହିଥିଲି ହଉ ବହୁତ ବଢ଼ିଆ ଲାଗିଲା ଆଜ୍ଞା ଆପଣଙ୍କର ସାଙ୍ଗେ ମିଶିକରି ଆଉ ଆପଣମାନେ ତ ଦେଖିଲେ ଆଜ୍ଞାଙ୍କନୁ ବହୁତ କଥା ଜାଣିଲା ସେ ବହୁତ ସୁନ୍ଦର ସୁନ୍ଦର କୀର୍ତ୍ତନ ଗୀତ ମାନେ କୀର୍ତ୍ତନ ଜଗତକେ ଦେଇସାରିଛନ୍ ଆଉ ତାଙ୍କର ଶିଷ୍ୟମାନେ ବି କୀର୍ତ୍ତନ ଜଗତରେ ବହୁତ ନାଁ କମେଇଛନ୍ ରଘୁନାଥ ବଗାର ଆଜ୍ଞା ତାପରେ ଗୋକୁଲ ମିର୍ଦ୍ଧା ତାପରେ ଆହୁରି ଅନେକ କୀର୍ତ୍ତନ ଜଗତର ପ୍ରସିଦ୍ଧ କୀର୍ତ୍ତନ ଭକ୍ତମାନେ ଅଛନ୍ ଆପଣମାନେ ତାଙ୍କର ଭିଡ଼ିଓମାନେ ବି ଭାଇରାଲ ହେଉଛେ ଦେଖିଥିବେ ଆପଣ ସୋସିଆଲ ମିଡ଼ିଆରେ ତ ଆଜ୍ଞାଙ୍କର ସାଙ୍ଗେ ଭେଟିଲୁ ବହୁତ ବଢ଼ିଆ ଲାଗିଲା ବହୁତ ଖୁସି ଲାଗିଲା ଆଜ୍ଞାଙ୍କର ସାଙ୍ଗେ ମିଶିଲୁ ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ ବୋଲେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କର ବି ମତାମତ ଏଇ କମେଣ୍ଟ ବକ୍ସରେ ଜଣାବେ ତ ଏଇନୁ ରଖୁଛେ ଏବେ ଥର ଫେର ଗୋଟେ ନୂଆ ଭିଡ଼ିଓ ସହିତ ଫେର ଥରେ ଭେଟ ହେମା ଧନ୍ୟବାଦ।